ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 21 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଓଡ଼ିଶାର ଶ୍ରମିକମାନେ ଏବେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କାମ କରିବେ ନାହିଁ। ସେପଟେ ଶ୍ରମିକଙ୍କୁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ କରାଇଲେ ମିଳିବ କଠୋର ଦଣ୍ଡ। କାରଣ ଆଗକୁ ଗ୍ରୀଷ୍ମ ପ୍ରବାହ ଆସୁଥିବାରୁ ଶ୍ରମିକମାନଙ୍କ ପାଇଁ ନୂଆ କଟକଣା ଜାରି କଲେ ଓଡ଼ିଶା ସରକାର। ପ୍ରତି ଖବର, ଓଡ଼ିଶା ହେବ ମାଲାମାଲ। କାରଣ ଓଡ଼ିଶାର ଦୁଇଟି ଜିଲ୍ଲାରେ ମିଳିଛି ସୁନା ଖଣିର ସନ୍ଧାନ। ବିଶେଷ କରି ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାରେ ସୁନା ଖଣି ଠାବ ହୋଇଛି। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଶାର 812ଟି ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀର ମରାମତି କରାଯିବ। ଏଥିପାଇଁ 48 କୋଟି 72 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ସରକାର। ଏନେଇ ବିଧାନସଭାରେ ସୂଚନା ଦେଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଖବର, ଆଜି ଆସାମ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସାମରେ 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନା କରିବେ। ତାହା ସହିତ ଦୁଇଟି ସଭାକୁ ସମ୍ବୋଧିତ କରିବେ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ବଢ଼ି ଚାଲିଛି ଗାଡ଼ି ଦୁର୍ଘଟଣା। ଗତ 8 ମାସ ମଧ୍ୟରେ ଦୁର୍ଘଟଣାରେ 3717 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଏହି ସମୟ ମଧ୍ୟରେ 6327ଟି ସଡ଼କ ଦୁର୍ଘଟଣା ହୋଇଛି ଏବଂ ଏହି ଦୁର୍ଘଟଣାରେ 3401 ଜଣ ଗୁରୁତର ଆହତ ହୋଇଛନ୍ତି ବୋଲି ବିଧାନସଭାରେ ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଖବର, ଆକ୍ସନ ମୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ମୋଦି ସରକାର ଗୁଗଲ ପ୍ଲେ ଷ୍ଟୋରରୁ 119ଟି ବିଦେଶୀ ଆପ୍ଲିକେସନକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହିସବୁ ଆପ୍ଲିକେସନ ଚୀନର ବୋଲି ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ। ଓଡ଼ିଶାରେ ନିର୍ମାଣ ହେବ 27ଟି ନୂଆ ବ୍ୟାରେଜ। ସେହିପରି 72ଟି ନଦୀ ଗର୍ଭ ଜଳାଶୟ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ମୋଟ 51 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏନେଇ ବିଧାନସଭାରେ ସୂଚନା ଦେଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଖବର, ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବେ ରେଖା ଗୁପ୍ତା ଶପଥ ନେଇଛନ୍ତି। ଦିଲ୍ଲୀ ଉପରାଜ୍ୟପାଳ ତାଙ୍କୁ ଶପଥ ପାଠ କରାଇଛନ୍ତି। ଏହି ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ଥିଲେ ବୋଲି ଖବର ମିଳିଛି। ଖବର, ମିଶନ ଶକ୍ତିକୁ ନେଇ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଦଳିବ ମିଶନ ଶକ୍ତିର ଢାଞ୍ଚା, ବଦଳିବ ସାଙ୍ଗଠନିକ ରୂପରେଖ। ସେପଟେ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଏସବୁକୁ ନେଇ ବିଭିନ୍ନ ସ୍ତରରେ ଥିବା ଫେଡେରେସନର କାର୍ଯ୍ୟକର୍ତ୍ତା ବି ଏବେ ବଦଳିଯିବେ। ଅର୍ଥାତ୍ ମିଶନ ଶକ୍ତିରେ ଯେଉଁ ପୁରୁଣା କର୍ମଚାରୀ ଅଛନ୍ତି, ସେମାନଙ୍କୁ ଏବେ ବାହାର କରିଦିଆଯିବ। ସେମାନଙ୍କ ସ୍ଥାନରେ ନୂଆ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ବିଦେଶରେ ଏମବିବିଏସ୍ କରିବା ପାଇଁ ନିଟ୍ ୟୁଜି ପାସ୍ କରିବା ଏବେ ବାଧ୍ୟତାମୂଳକ। କେନ୍ଦ୍ର ସରକାରଙ୍କ ନିୟମକୁ ସୁପ୍ରିମକୋର୍ଟ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଖବର, ଏନଡିଏ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। କହିଲେ, ଆଗାମୀ 2 ବର୍ଷରେ ଯେଉଁଠି ଯେଉଁଠି ନିର୍ବାଚନ ହେବ, ସେଠାରେ ବିରୋଧୀଙ୍କୁ ଆମେ ପରାସ୍ତ କରିବୁ। ପରି ମୋଦି କହିଛନ୍ତି ଯେ ଏନଡିଏ ଏକଜୁଟ ଅଛି। ଆମେ ସମସ୍ତେ ଏକ ବିକଶିତ ଭାରତ ପାଇଁ କାମ କରିବୁ ଏବଂ ଏକାଠି ହୋଇ ଲକ୍ଷ୍ୟ ହାସଲ କରିବୁ। ସମସ୍ତ ବିରୋଧୀ ଦଳକୁ ପରାସ୍ତ କରିବୁ ବୋଲି ମୋଦି କହିଥିବାର ଜଣାପଡ଼ିଛି। ଖବର, ଚଳିତ ବର୍ଷ ଜାଗର ପର୍ବ 24 ତାରିଖରେ ପାଳନ କରାଯିବ। ଶ୍ରୀଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ସେପଟେ ସୁରକ୍ଷା ପାଇଁ 35 ପ୍ଲାଟୁନ ପୋଲିସ ଫୋର୍ସ ଜଗିବେ ବୋଲି ଖବର ମିଳିଛି। ଏ ଖବର, ଗୋଚର ଜମି ଫେରାଇବେ ଜବରଦଖଲକାରୀ। ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ଓଡ଼ିଶାରେ ଏବେ 10,000 ଏକର ଗୋଚର ଜମିକୁ କାବୁ କରିଛନ୍ତି ଜବରଦଖଲକାରୀ। ଏମାନଙ୍କ ଠାରୁ ଏହି ସବୁ ଜମିକୁ ଫେରାଇ ଅଣାଯିବ। ଏନେଇ ବିଧାନସଭାରେ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏ ଖବର, ଆସନ୍ତା 26 ତାରିଖରେ ଉଦଯାପିତ ହେବ ମହାକୁମ୍ଭ ମେଳା। ଏପର୍ଯ୍ୟନ୍ତ ବୁଡ଼ ପକାଇଲେଣି 57 କୋଟି ଶ୍ରଦ୍ଧାଳୁ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ଖବର, କନ୍ଧମାଳ ଓ କେନ୍ଦୁଝରରେ କାଳବୈଶାଖୀର କରାଳ ରୂପ। ପ୍ରବଳ ବର୍ଷା ଓ ପବନରେ। ଘର ଛପର ଉଡ଼ିଗଲା, ବିଭିନ୍ନ ସ୍ଥାନରେ ବିଦ୍ୟୁତ କଟ ହେଲା। ବିଶେଷ କରି ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ଅତି ଖବର, ଆଜିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ପ୍ରଶ୍ନପତ୍ରରେ ରହିବ ୱାଟର ମାର୍କ, ଯାହାରି ଫଳରେ ଭାଇରାଲ ହେଲେ ପ୍ରଶ୍ନପତ୍ର କେଉଁଠି ଭାଇରାଲ ହୋଇଛି ତାହା ଜଣାପଡ଼ିବ। ସେହିପରି ଆଜି ପରୀକ୍ଷା ଦେବେ 5,12,437 ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ସଲମାନ ଖାନଙ୍କ ଫ୍ୟାନଙ୍କ ପାଇଁ ଆସିଲା ଖୁସି ଖବର। 2025 ଇଦରେ ବଡ଼ ପରଦାରେ ରିଲିଜ ହେବ ସଲମାନ ଖାନଙ୍କ ସିକନ୍ଦର ଚଳଚ୍ଚିତ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରୁ ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି କରିବେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ବଡ଼ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗଠନ ହେବ ଆହୁରି ନୂଆ ଜିଲ୍ଲା। ଜିଲ୍ଲା ଗଠନ ନେଇ ଦାବି ହେଉଛି, ତେଣୁ ଖୁବ୍ ଶୀଘ୍ର ସେହି ଦାବିକୁ ପୂରଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆହୁରି 7ରୁ 8 ନୂଆ ଜିଲ୍ଲା ଓଡ଼ିଶାରେ ମିଶିବ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଖବର, ସଙ୍ଗମ ଜଳରେ ବ୍ୟାକ୍ଟେରିଆ ଥିବା ନେଇ ବିରୋଧୀଙ୍କୁ କଡ଼ା ଜବାବ ଦେଲେ ଯୋଗୀ ସରକାର। କହିଲେ, ଦୁଷ୍କର୍ମକାରୀଙ୍କୁ ବରଦାସ୍ତ କରାଯିବନି। ଯେଉଁମାନେ କୁମ୍ଭମେଳାକୁ ନେଇ ମିଛ ପ୍ରଚାର କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖବର, ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଭେଟିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି ସମୟ ଆଲୋଚନା କରି ଓଡ଼ିଶା ଫେରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାର ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଆଉ କଟିବନି ରାସନ କାର୍ଡ। ଜିରୋ ଆୟକର ଦେଉଥିବା ଲୋକଙ୍କର କଟିବନି ରାସନ କାର୍ଡ। କାରଣ eKYC ବେଳେ ଆୟକର ଦେଉଥିବା ଲୋକଙ୍କ ରାସନ କାର୍ଡ କଟାଯାଉଛି। କିନ୍ତୁ ଅନେକ ଗରିବ ଲୋକ ପିଲାଙ୍କ ପାଠପଢ଼ା, ଘର ତିଆରି, ଝିଅ ବାହାଘର ପାଇଁ ଲୋନ୍ କରିବା ପାଇଁ ଜିରୋ ରିଟର୍ଣ୍ଣରେ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁମାନେ ଜିରୋ ଆୟକର ବା ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କ ରାସନ କାର୍ଡ କଟିବ ନାହିଁ ବୋଲି ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ବିବାହ ସିଜନରେ ଆକାଶ ଛୁଆଁ ସୁନା ଦର। ଓଡ଼ିଶାରେ କମୁନି ସୁନାର ମୂଲ୍ୟ। ଗୋଟିଏ ପଟେ ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 79,920 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 87,250 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ପାଇଁ ବନ୍ଦ ହବ ରୁଷ ୟୁକ୍ରେନ ଯୁଦ୍ଧ। ସେପଟେ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ମାମୁଲି କମେଡିଆନ କହିଲେ ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧ ବନ୍ଦ କରିବା ପାଇଁ ଦେଲେ ଚେତାବନୀ। ଯଦି ୟୁକ୍ରେନ ଯୁଦ୍ଧ ବନ୍ଦ ନ କରିବ, ତେବେ ଆମେରିକା ସମସ୍ତ ପ୍ରକାର ସହାୟତା ବନ୍ଦ କରିଦେବ ବୋଲି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଋଣ ଟଙ୍କା ଛାଡ଼ କଲେ ସରକାର। ଦେଇଥିବା ପ୍ରତିଶ୍ରୁତି ନିଜେ ରଖିଲେ। ଗୋଟିଏ ପଟେ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରମାନେ ଏବେ ବିଭିନ୍ନ ପ୍ରକାର ନୂଆ ଯୋଜନା ଆଣୁଥିବା ବେଳେ ଏବେ ଚାଷୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେହି ପ୍ରତିଶ୍ରୁତି ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କର ଏବେ 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯାଇଛି। ଯେଉଁ ଚାଷୀ ଭାଇମାନେ ଚାଷ କାର୍ଯ୍ୟ କରିବା ପାଇଁ ସମବାୟ ବ୍ୟାଙ୍କ କିମ୍ବା କୌଣସି ବ୍ୟାଙ୍କରୁ ଋଣ ଟଙ୍କା ଆଣିଥିଲେ, ସେମାନଙ୍କ ଏବେ ଚାଷୀ ଋଣକୁ ଛାଡ଼ କରି ଦିଆଯାଇଛି। ପାଖାପାଖି 1 ଲକ୍ଷରୁ 1,10,000 ଚାଷୀଙ୍କର ଋଣ ଟଙ୍କା 50,000 ଛାଡ଼ କରି ଦିଆଯାଇଛି। ନିର୍ବାଚନ ପୂର୍ବରୁ ହରିୟାଣାର ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ନିର୍ବାଚନରେ ଜିତିବା ପରେ ହରିୟାଣାର ବିଜେପି ମୁଖ୍ୟମନ୍ତ୍ରୀ ସେହି ପ୍ରତିଶ୍ରୁତି ପୂରଣ କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାର ବିଜେପି ମୁଖ୍ୟମନ୍ତ୍ରୀ ମଧ୍ୟ ଚାଷୀ ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ପ୍ଲାଷ୍ଟିକ ବୋତଲରୁ ପିଉଛନ୍ତି କି ପାଣି? ପ୍ରତିଦିନ ପଲିଥିନରେ ଥିବା ଖାଦ୍ୟ ଖାଉଛନ୍ତି କି? ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କୁ ହୋଇପାରେ କ୍ୟାନ୍ସର। ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ସେପଟେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ପ୍ଲାଷ୍ଟିକ ବୋତଲରେ ନିୟମିତ ରୂପେ ପାଣି ପିଇଲେ ପ୍ରଜନନ କ୍ଷମତା ଉପରେ ଏହାର ପ୍ରଭାବ ପଡ଼ିଥାଏ। ଏହି ବୋତଲର ପାଣି ହରମୋନ ଇନବାଲାନ୍ସ କରିବା ସହ ମାଇକ୍ରୋ ପ୍ଲାଷ୍ଟିକରୁ ବାହାରୁଥିବା ଦୂଷିତ ପାଣି କୋଶିକାରେ ପୀଡ଼ା ସୃଷ୍ଟି କରିଥାଏ। ତେଣୁ ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ପାଇଁ ବାରଣ କରିଛନ୍ତି ବୈଜ୍ଞାନିକ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ସମ୍ବଲପୁର ଜଗିବ ଏଆଇ କ୍ୟାମେରା। ଅପରାଧକୁ ରୋକିବା ପାଇଁ ସମ୍ବଲପୁରରେ ଲାଗିବ ଏଆଇ କ୍ୟାମେରା। ଏଥିପାଇଁ 5 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ସମ୍ବଲପୁରର 65ଟି ସ୍ଥାନରେ ଲାଗିବ 180ଟି ଏଆଇ କ୍ୟାମେରା। ମାର୍ଚ୍ଚ 30 ତାରିଖରୁ। ଏହି କ୍ୟାମେରା ସବୁ କାର୍ଯ୍ୟକ୍ଷମ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 5T ପୋଲ ଖୋଲିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପୂର୍ବର ନବୀନ ସରକାର 5T ଆରମ୍ଭ କରି ଓଡ଼ିଶାରେ ବଡ଼ ଦୁର୍ନୀତି କରିଛି। 5T ଅଧିକାରୀଙ୍କ ବିରୋଧରେ ଏବେ ବଡ଼ ନିଷ୍ପତ୍ତି ନିଆଯିବ। କେତେ ଟଙ୍କା ଦୁର୍ନୀତି କରାଯାଇଛି, କେତେ ଟଙ୍କା ହରି ଲୁଟ୍ କରାଯାଇଛି, ତାର ମଧ୍ୟ ରିପୋର୍ଟ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ମହିଳାମାନଙ୍କୁ ଦିଆଯିବ ଗୁରୁତ୍ୱ, ବଦଳିବ ନିୟମ, ଦୂର ହେବ ଅନ୍ଧବିଶ୍ୱାସ। ବସରେ ଆଗେ ଚଢ଼ିବେ ମହିଳା, ନ ମାନିଲେ ବସ୍ ମାଲିକ ଓ କଣ୍ଡକ୍ଟର, ହେଲ୍ପର ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତାହା ସହିତ ଓଡ଼ିଶାର ସମସ୍ତ ବସ୍ରେ ମହିଳାମାନଙ୍କୁ ସୁରକ୍ଷା ଦିଆଯିବ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ମହିଳାମାନଙ୍କ ଖାତାକୁ ଆସିବ 2500 ଟଙ୍କା, ଉପକୃତ ହେବେ ଲକ୍ଷ ଲକ୍ଷ ମହିଳା। ଗୋଟିଏ ପଟେ 27 ବର୍ଷ ପରେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହୋଇଛି। ଏଥିସହ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ରାଜଧାନୀ ଦିଲ୍ଲୀର କମାଣ୍ଡ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲା ପରେ ରେଖା କହିଛନ୍ତି ଯେ ଖୁବ୍ ଶୀଘ୍ର ମହିଳାମାନଙ୍କ ଖାତାକୁ ପ୍ରତ୍ୟେକ ମାସରେ 2500 ଟଙ୍କା ପ୍ରଦାନ କରାଯିବ। ଓଡ଼ିଶାରେ ଯେମିତି ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ବାର୍ଷିକ 10,000 ମିଳିବ, ସେହିଭଳି ରାଜଧାନୀ ଦିଲ୍ଲୀରେ ଏବେ ମହିଳାମାନଙ୍କୁ ଗୋଟିଏ ବର୍ଷରେ 30,000 ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଦିଲ୍ଲୀ ମହିଳାଙ୍କ ଭଳି ଓଡ଼ିଶାର ମହିଳାମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ବାର୍ଷିକ 30,000 ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। 10 ବର୍ଷ ପରେ ସଂଶୋଧନ ହେବ ଜମି ପଟ୍ଟା। ଯେଉଁ କାମ ପୂର୍ବର ନବୀନ ସରକାର କରିପାରିନଥିଲେ, ଏବର ବିଜେପି ସରକାର ଓଡ଼ିଶାରେ ସମସ୍ତ ଜମି ପଟ୍ଟାର ସଂଶୋଧନ କରାଇବେ ବୋଲି ଖବର ମିଳିଛି। ଖବର, ପୁରୀ ଢାଞ୍ଚାରେ ପଶ୍ଚିମବଙ୍ଗରେ ଜଗନ୍ନାଥ ମନ୍ଦିର ନିର୍ମାଣ କରୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଘନେଇଲା ବିବାଦ। ଗୋଟିଏ ପଟେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପୁରୀ କ୍ଷେତ୍ରକୁ ପଶ୍ଚିମବଙ୍ଗରୁ ଲକ୍ଷ ଲକ୍ଷ ଭକ୍ତ ଆସୁଥିବା ବେଳେ ଏହାକୁ ରୋକିବା ପାଇଁ ପଶ୍ଚିମବଙ୍ଗରେ ଶ୍ରୀଜଗନ୍ନାଥ ମନ୍ଦିର ଭଳି ଅବିକଳ ମନ୍ଦିର ନିର୍ମାଣ କରୁଛନ୍ତି ପଶ୍ଚିମବଙ୍ଗ ସରକାର, ଯାହାକୁ ନେଇ ବିଜେପି ଚ୍ୟାଲେଞ୍ଜ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ଆରମ୍ଭ ହେଲା ନଅଟି ନୂଆ ଯୋଜନା। ଏହି ନଅଟି ନୂଆ ଯୋଜନା ହେଲା ସମୃଦ୍ଧ କୃଷକ ଯୋଜନା, ମାଧେ ସିଂ ହାତ ଖର୍ଚ୍ଚ ଯୋଜନା, ସେହିପରି ଅନ୍ତ୍ୟୋଦୟ ଗୃହ ଯୋଜନା। ଏଭଳି ଭାବେ ନଅଟି ନୂଆ ଯୋଜନା ଆରମ୍ଭ କରିଦିଆଯାଇଛି। ଖୁବ୍ ଶୀଘ୍ର ଲୋକଙ୍କ ବ୍ୟାଙ୍କ ଖାତାକୁ ଏହି ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ସମୃଦ୍ଧ କୃଷକ ଯୋଜନାରେ ଚାଷୀମାନଙ୍କୁ ସଶକ୍ତିକରଣ କରାଇବା ପାଇଁ ଚାଷୀମାନଙ୍କୁ ଏହି ଯୋଜନାରେ ଅଧିକ ଋଣ ଟଙ୍କା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 24 ବର୍ଷରେ କେତେ ଡ୍ୟାମ କରିଛ ବୋଲି ବିଜେପି ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କଲେ। ସେହିପରି ବିଜେପି କହିଛି ଯେ ଗତ 8 ମାସ ଭିତରେ ଅନେକ ନୂଆ ପ୍ରକଳ୍ପ ଆରମ୍ଭ କରି ଯୋଜନାର ଡିପିଆର୍ ଆମେ ପ୍ରସ୍ତୁତ କରିଛୁ। ସେହିପରି ରାଜ୍ୟ ସରକାର 31ଟି ବୃହତ ଏବଂ ମଧ୍ୟମ ଜଳସେଚନ ପ୍ରକଳ୍ପ ଆରମ୍ଭ କରିଛନ୍ତି। 27ଟି ବ୍ୟାରେଜ, 72ଟି ନଦୀ ଗର୍ଭ ଜଳାଶୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ଓଡ଼ିଶାର ଚାଷୀମାନେ ବେଶ ଉପକୃତ ହେବେ। କିନ୍ତୁ 24 ବର୍ଷ ଧରି ବିଜେଡି ଶାସନ କରି ଓଡ଼ିଶାର ବିକାଶ କରିପାରିନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଥିବାର ଖବର ମିଳିଛି। ଖବର, ହୀରାକୁଦ ଡ୍ୟାମରେ ଅଳ୍ପ ଫାଟ ଅଛି ବୋଲି ବିଧାନସଭାରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାହା ସହିତ କଂକ୍ରିଟର ଉପରି ଭାଗରେ କ୍ରାକ୍ ଥିବାର ଜଣାପଡ଼ିଛି। ଏନେଇ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଆସିବା ପରେ ହୀରାକୁଦ ଡ୍ୟାମର ମରାମତି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।